ସୁସ୍ୱାଗତ ପିଲାମାନେ। ମୁଁ ମମତା ସାମଲ, ସରକାରୀ କିଶୋରୀ ଉପରା ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜି ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ଧାତୁ ଅଧାତୁ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ପରିବେଶରେ ବିଭିନ୍ନ ପ୍ରକାର ପଦାର୍ଥ ଗୁଡ଼ିକର ଲିଷ୍ଟ କର, ଯଥା ଯେମିତି ଲୁହା, ତମ୍ବା, ସୁନା, ରୂପା, ଆଲୁମିନିୟମ, ଟିଣ ଇତ୍ୟାଦି। କରିଲ ନା? ହଁ, ସେଇ ପଦାର୍ଥ ଗୁଡ଼ିକର ପ୍ରତ୍ୟେକ ପଦାର୍ଥର ଗୋଟିଏ ଦୁଇଟି ଲେଖାଏଁ ଉପଯୋଗିତା ଲେଖ। ଯେପରି ଲୁହାରେ କନିକି କଟୁରୀ, ତମ୍ବାରେ ଠାକୁର ବାସନ ଓ ବିଦ୍ୟୁତ ତାର, ଆଲୁମିନିୟମରେ ଯେମିତି ବାସନ ଓ ବିଦ୍ୟୁତ ତାର, ଟିଣରେ ଯେମିତି ବିଭିନ୍ନ ପ୍ରକାର ତେଲ ଡିବା ହେଉ କିମ୍ବା କିରୋସିନି ଡିବା ଇତ୍ୟାଦି। ଆଚ୍ଛା, ତୁମେ କାର୍ବନ ନା ଜାଣିଛ? କାର୍ବନ ହେଲା କାଠ ଅଙ୍ଗରରୁ ତିଆରି। କୋଇଲାକୁ ମଧ୍ୟ ନେଇପାରିବା। ଏହାଟା କାର୍ବନର ମୁଖ୍ୟ ଉପାଦାନ ଅଟେ। ସଲଫର ଜାଣିଛ? ତୁମେ ଯେଉଁ ବାଣ ଫୁଟାଅ ନା, ବାଣ ହେଉଛି ସଲଫର ବା ଗନ୍ଧକ, ତାର ନାଁ ହେଉଛି ଗନ୍ଧକ। ଔଷଧ ମଧ୍ୟ ଏକ ଉପାଦାନ ଅଟେ ଏଇ ସଲଫର। ଆଉ ଫସ୍ଫରସରେ ଦିଆସିଲି କାଠି ଦେଖିଛ ନା ପିଲା? ତା ଦେହରେ ଲାଗିଥିବା ଯେଉଁ ବାରୁଦ, ସିଏ ବି ଫସ୍ଫରସ୍। ଆୟୋଡ଼ିନ୍, ତୁମେ ଖାଉଥିବା ଆୟୋଡ଼ିନ୍ ଲୁଣ, ଆଉ କ୍ଷତ ସ୍ଥାନରେ ବ୍ୟବହାର ହେଉଥିବା ଯେଉଁ ଟିଞ୍ଚର, ଆୟୋଡ଼ିନ୍ ଔଷଧରେ ଉପାଦାନ ଅଟେ। ହେଲା ନା? ଏଇସବୁ ଉପାଦାନ ହେଉଛି କ'ଣ ନା ବିଭିନ୍ନ ଏଇ ଯେଉଁ ପଦାର୍ଥ ନେଇଥିଲେ, ସେଇଗୁଡ଼ିକର ଉପଯୋଗିତା। ଆମେ ପୃଥିବୀରେ ଥିବା ବା ପ୍ରାକୃତିରେ ପାଉଥିବା ଯେତେକ ପ୍ରାକୃତିକ ମୌଳିକ ହେଉ କିମ୍ବା କୃତ୍ରିମ ମୌଳିକ ହେଉ, ଆମ ବିଜ୍ଞାନାଗାରରେ, ଆଧୁନିକ ବିଜ୍ଞାନ ମୌଳିକ ବିଜ୍ଞାନାଗାରରେ ଆମେ ମୌଳିକ ପଦାର୍ଥ ଗୁଡ଼ିକୁ ମୁଖ୍ୟତଃ ଧାତୁ, ଅଧାତୁ ଓ ଉପଧାତୁରେ ପ୍ରଦର୍ଶନ କରୁଛେ। ସେଇ ଉପଧାତୁ, ଧାତୁ, ଅଧାତୁ ଏଗୁଡ଼ିକ ଏଯାବତ ଆମର ପୃଥିବୀ ପୃଷ୍ଠରେ 118ଟି ମୌଳିକ ଦେଖୁ। ତା ମଧ୍ୟରୁ 94ଟି ହେଉଛି ପ୍ରାକୃତିରୁ ଆଉ 17ଟି ହେଉଛି କୃତ୍ରିମ। ଧନ୍ୟବାଦ ପିଲାମାନେ।